ଭିଜିଲାନ୍ସ ଜାଲରେ କପ୍ତିପଦା ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। କପ୍ତିପଦା କାର୍ଯ୍ୟାଳୟରେ ଏକ ଭଡ଼ା ଗାଡ଼ି ଲଗାଇଥିବା ବେଳେ ଗାଡ଼ି ମାଲିକ ଶିଶିର କୁମାର ନାୟକଙ୍କ ଠାରୁ ବକେୟା ବିଲ୍ ବାବଦରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଟିମ୍ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଉକ୍ତ ଗାଡ଼ି ମାଲିକ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ବକେୟା ବିଲ୍ କହୁଥିବା ବେଳେ ଟଙ୍କା ନଦେଲେ ବିଲ୍ ହେବ ନାହିଁ ବୋଲି କହିଥିବା ବେଳେ ଗାଡ଼ି ମାଲିକ ବାଲେଶ୍ୱର ଭିଜିଲାନ୍ସ ଟିମ୍ର ଆଶ୍ରୟ ନେଇଥିଲେ। ତେବେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ କପ୍ତିପଦା ଡିଭିଜନ ରତିପୁର ନାସ୍କ କାର୍ଯ୍ୟାଳୟରେ 1300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।